ବାରିପଦା ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବାରିପଦାରେ କିଛିଦିନ ହେବ ଘଟୁଥିବା ଲୁଟ୍ ଯୋଗୁଁ ଟାଉନ ଥାନା ଆଇଆଇସି ବୀରେନ୍ଦ୍ର ସେନାପତି ସ୍ପେଶାଲ ସ୍କ୍ୱାଡକୁ କାମରେ ଲଗାଇଥିଲେ। ନିକଟରେ ଘଟୁଥିବା ଏକାଧିକ ଲୁଟେରା ସମ୍ପୃକ୍ତ ଥିବା 2 ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ଧରିଛି ଟାଉନ ପୋଲିସ। ଏହି 2 ଜଣ ହେଲେ ଗଞ୍ଜାମ ଜିଲ୍ଲାର ମରାଠୀ ସାହିର ବାଳକୃଷ୍ଣ ପ୍ରଧାନ ଏବଂ ଗଣ୍ଟ ଶ୍ରୀହରି। ଏମାନେ ବାଇକ୍ରେ ଆସି ବ୍ୟାଙ୍କରେ ବସି ଗ୍ରାହକମାନଙ୍କୁ ଦେଖନ୍ତି, ପରେ ଲୋକଙ୍କୁ ପିଛା କରି ସୁବିଧା ଦେଖି ଲୁଟ୍ କରନ୍ତି। ତେବେ ଲୁଟେରାଙ୍କୁ ଧରିବାରେ ଆଇଆଇସିଙ୍କ ଯୋଜନା କାମ ଦେଇଥିବାରୁ ଜନସାଧାରଣରେ ଚର୍ଚ୍ଚା ହେଉଛି। ଦେଖନ୍ତୁ, ଗତ ଆମର ଯେଉଁ 3/2/2021 ତାରିଖ ଦିନ ଯେଉଁ ଆମର 99 ନମ୍ବର କେସ୍ ଥିଲା, ଜଣେ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କରୁ କିଛି 2 ଲକ୍ଷ ଟଙ୍କା ଉଠେଇକି ଚାଲି ଚାଲି ଯାଉଥିବା ବେଳେ ତୁଳସୀଚରା ପାଖରେ ତାଙ୍କୁ 2 ଜଣ ଅଜଣା ଲୋକ ତାଙ୍କ କ୍ୟାସ୍ ବ୍ୟାଗ୍ ଛିନତାଇ କରି ପଳେଇଥିଲେ। ଏବଂ ସେ କେସ୍ର ତଦନ୍ତ କଲା ପରେ ଆମେ ପ୍ରଥମ ବ୍ୟାଙ୍କର ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲୁ। ଯାଞ୍ଚ କଲା ପରେ ତାଙ୍କର ଫଟୋକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆଇଡେଣ୍ଟିଫାଇ କଲା ପରେ ଯେହେତୁ ସେମାନେ ଲୋକାଲ ଲୋକ ନଥିଲେ, ଆମେ ତାଙ୍କୁ ବିଭିନ୍ନ ବ୍ୟାଙ୍କରେ ଆମ ସାଦା ପୋଷାକରେ ଆମର ସ୍କ୍ୱାଡ଼କୁ ଆମେ ମୁତୟନ କରିଥିଲୁ। ଏବଂ ଆଜି ସୌଭାଗ୍ୟବଶତଃ ଆମ ଷ୍ଟେଟ୍ ବ୍ୟାଙ୍କ ପାଖରେ ଦିନ 11ଟାରୁ 12ଟା ଭିତରେ ହେବ, ପର୍ଟିକୁଲାର ଏଇ ଯେଉଁ ଯେଉଁ ସିସିଟିଭି ଫୁଟେଜରେ ତାଙ୍କର ଆସିଥିଲା ଫୁଟେଜ, ସେମାନେ ବ୍ୟାଙ୍କ ପାଖକୁ ଆଉ ଗୋଟେ ନୂଆ କାମ କରିବା ପାଇଁ ସେମାନେ ଆସିଥିଲେ। ଏବଂ ଏହି ସମୟରେ ଆମର ସିଭିଲ୍ ସ୍କ୍ୱାଡ଼ ଯେଉଁମାନେ ଥିଲେ, ସେମାନେ ତାଙ୍କୁ ପୁରା ସଠିକ୍ ଭାବରେ ତାଙ୍କୁ ଧରି ପକାଇଥିଲେ। ଧରିଲା ପରେ ତାଙ୍କୁ ଥାନାକୁ ଆଣି ଆମେ ଜେରା କଲା ପରେ ତାଙ୍କ ପାଖରେ ସବୁ ତଥ୍ୟ ବାହାରିଥିଲା। ଏମାନେ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ ଅଛନ୍ତି। ଏମାନେ ଯାହା ଏମାନଙ୍କ କନଫେସନରୁ ଆମେ ଶୁଣିବାକୁ ଜାଣିବାକୁ ପାଇଲୁ ତଦନ୍ତରୁ, ଏମାନେ ଟାଟା, ଝାଡ଼ଖଣ୍ଡ, ବାଲେଶ୍ୱର, ବାରିପଦା ବିଭିନ୍ନ ଅଞ୍ଚଳରେ ଏମାନେ କ୍ରାଇମ୍ କରିସାରିଛନ୍ତି ଅଲରେଡ଼ି। ଏବଂ ଆଉ ଗୋଟେ ନୂଆ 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 କ୍ରାଇମ୍ କରିବା ପାଇଁ ସେମାନେ ଯାଉଥିଲେ। ସୌଭାଗ୍ୟବଶତଃ ଆମେ ତାଙ୍କୁ ଧରିଛୁ ଏବଂ ତାଙ୍କୁ ଅଧିକ ଜେରା ଜାରି ରଖିଛୁ। ସେମାନଙ୍କ କବଳରୁ ଆମେ 40,000 ଟଙ୍କା ପାଖାପାଖି ପାଇଛୁ ଏବଂ ପାଞ୍ଚୋଟି ମୋବାଇଲ ହ୍ୟାଣ୍ଡସେଟ୍ ପାଇଛୁ, ଗୋଟେ ମାଷ୍ଟର କି, ଯେଉଁ କିରେ କି ସେମାନେ ଡିକି ଫିକି ଭାଙ୍ଗିକି ଚେକ୍ କରନ୍ତି ଏବଂ ମୋଟରସାଇକେଲକୁ ଚୋରି କରନ୍ତି, ସେଇଟା ମଧ୍ୟ ଜବତ କରିଛୁ। ଏବଂ ବିଭିନ୍ନ ପ୍ରକାର ଚାରୋଟି ଫେକ୍ ସିମ୍ ଆମେ ତାଙ୍କ ପାଖରୁ ସଂଗ୍ରହ କରିଛୁ। ଏମାନଙ୍କର କାମ ହେଲା, ଏମାନେ କ୍ରାଇମ୍ କଲା ପରେ ଜାଗା ଚେଞ୍ଜ କରିଦେବେ ଏବଂ ସିମ୍ ଚେଞ୍ଜ କରିଦେବେ, ଲୋକେସନ୍ ଚେଞ୍ଜ କରନ୍ତି। ତେଣୁ ଧରିବା ବହୁତ ଡିଫିକଲ୍ଟ ଥାଏ। ଆଉ ଏଇ 2 ଜଣ ହେଲେ ଆପଣଙ୍କର ବାଲକୃଷ୍ଣ ପ୍ରଧାନ, ଯିଏକି ଆପଣଙ୍କର କୋଦଳା ଏରିଆର ଲୋକ, ମରାଠୀ ସାହିର। ଆଉ ଜଣେ ହେଉଛନ୍ତି ଆପଣଙ୍କର ଘଣ୍ଟା ସେରାତି, ସେ ହେଉଛନ୍ତି ଆପଣଙ୍କ ଆସ୍କା ମରାଠୀ ସାହି। ଏଇ ଦୁଇ ମରାଠୀ ସାହିର ଅଞ୍ଚଳର ମାନେ କାମ କରନ୍ତି, ମାନେ ବିଭିନ୍ନ ଅଞ୍ଚଳରେ କ୍ରାଇମ୍ କରନ୍ତି। ନାଇଁ, ୟାଙ୍କ ସହିତ ଅନ୍ୟ କେହି ଲିପ୍ତ ଅଛନ୍ତି ବୋଲି କିଛି? ନାଇଁ, ଏଇ ପର୍ଟିକୁଲାର କେସ୍ରେ ଆମର ଏଇ 2 ଜଣ ସମ୍ପୃକ୍ତ ଅଛନ୍ତି। ଏବଂ ଅନ୍ୟ ଯେଉଁ କେସ୍ ଗୁଡ଼ାକ ଅଛି, ଡିଫରେଣ୍ଟ ତାଙ୍କ ଏରିଆରୁ ବହୁତ ଗୁଡ଼େ ରୋମିଂ ଗ୍ୟାଙ୍ଗ ବୋଲି କାମ କରିକି ଯାଉଛି। ତାଙ୍କୁ ଧରିବା ବହୁତ ଡିଫିକଲ୍ଟ କାମ ଥାଏ। ତ ତଥାପି ଆମେ ତଦନ୍ତ ଜାରି ରଖିଛୁ। ଆଗକୁ ଯଦି ଆମେ କିଛି ସଫଳତା ପାଇବୁ, ଅନ୍ୟ ଗ୍ୟାଙ୍ଗକୁ ବି ଧରିବାକୁ ଚେଷ୍ଟା କରିବୁ। ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଙ୍ଗ ନ୍ୟୁଜ୍।